जय श्री कृष्ण। ओं कृष्णाय वासुदेवाय हरये परमात्मने प्रणत क्लेशनाशाय गोविंदाय नमो नमः गोविंदाय नमो नमः। हे वासुदेवंकर पुत्र श्रीकृष्ण, हे परमात्मा, आपणଙ୍କୁ मोर पुनः पुनः नमस्कार। हे प्रभु, आपण शरणागतर समस्त कष्ट दूर करंतु, यह ही मोर आपणଙ୍କ ठारे प्रार्थना। प्रभु, आपण शरणागतर समस्त दुख कष्ट दूर करंतु। आज होची बंधुत्व दिवस। आज रही स्वतंत्र दिवस रे मने पड़ती से दिनर से बंधुत्वर कथा, कृष्ण एवं सखा सुदामार कथा। कृष्ण सुदामा गुरुकुल रे शिक्षा ग्रहण करुवा समय कथा। गुरुकुल रे दुई बंधु ज्ञान शिक्षा करुले। से गुरुंक प्रति थिला तांकर प्रगाढ़ भक्ति। हाँ, जेमिति थिला उभयंकर गुरुंक प्रति भक्ति, सेमिति थिला भल पाइबा एवं समर्पण भाव। श्रीकृष्णଙ୍କ ଠାରୁ ତ ଏ ସମାଜ ସୃଷ୍ଟିର ନିୟମ କ'ଣ, ଶୃଙ୍ଖଳା କ'ଣ ସବୁ ଶିକ୍ଷା କରିଛି କ'ଣ ଭୁଲ ଆଉ କ'ଣ ଠିକ୍। ଏକଥା କ'ଣ ମୁଁ କହୁଛି କି ଆଜ୍ଞା? ନାଇଁ, ଶାସ୍ତ୍ର କହୁଛି। ସମାଜ ଶୃଙ୍ଖଳା ବିଷୟରେ ଯଦି ମଣିଷ କିଛି ଶିଖିଛି, ତାହେଲେ ଏହି ସମାଜ କେବଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିଛି। କୃଷ୍ଣଙ୍କ ପାଇଁ ସୁଦାମା କେବଳ ଜଣେ ବନ୍ଧୁ ନଥିଲେ ଆଜ୍ଞା, ତାଙ୍କ ହୃଦୟରେ ଥିଲେ ସେ ଅତି ପ୍ରିୟ, ଅତି ଆପଣାର। ଶ୍ରୀକୃଷ୍ଣଙ୍କୁ ସୁଦାମା ଖୁଦ ଭଜା ଉପହାର ଦେଲାବେଳେ ଶ୍ଲୋକଟିଏ ମନେ ପଡ଼େ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ, ପତ୍ରଂ ପୁଷ୍ପଂ ଫଳଂ ତୟଂ ଯୋ ମେ ଭକ୍ତିଆ ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୁତ୍ତମ ଅସ୍ନାମି ହି ପ୍ରୟତାତ୍ମନଃ ଅସ୍ନାମି ପ୍ରୟତାତ୍ମନଃ। ଯେଉଁ ଭକ୍ତ ଭକ୍ତିର ସହିତ ପତ୍ର ପୁଷ୍ପ ଫଳ କିମ୍ବା ଜଳ ମୋତେ ଅର୍ପଣ କରେ, ମୁଁ ତାହାକୁ ଭକ୍ତିର ସହିତ ଗ୍ରହଣ କରେ, ମୁଁ ତାହାକୁ ଆନନ୍ଦର ସହିତ ଗ୍ରହଣ କରେ। ସୁଦାମାଙ୍କର ସେ ପୁଡ଼ିଆରେ ମୂଲ୍ୟବାନ ରତ୍ନ ନଥିଲା ଆଜ୍ଞା, ଥିଲା ମାତ୍ର ମୁଠାଏ ଖୁଦ ଭଜା। କିନ୍ତୁ ସେଇ ଭଜାରେ ଥିଲା କ'ଣ? ବନ୍ଧୁର ନିଷ୍କପଟ ଭଲ ପାଇବା। ସୁଦାମା ଭଗବାନ କୃଷ୍ଣଙ୍କୁ କିଛି ମାଗୁନଥିଲେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହମ୍। ଯେଉଁମାନେ ଏକାଗ୍ର ଭାବରେ ମୋତେ ସ୍ମରଣ କରନ୍ତି ଓ ଭକ୍ତିରେ ମୋର ଆଶ୍ରୟ ନିଅନ୍ତି, ମୁଁ ସେମାନଙ୍କର ଆବଶ୍ୟକତା ଓ କଲ୍ୟାଣର ଦାୟିତ୍ୱ ନିଜେ ବହନ କରେ। ସୁଦାମା ମାଗିଲେ ନାହିଁ ସତ, କିନ୍ତୁ ଯିଏ ହୃଦୟର କଥା ଜାଣନ୍ତି, ସେଇ ଭଗବାନଙ୍କର ସେ ନିଜର ହୋଇଗଲେ। ସେଇ ଭଗବାନଙ୍କୁ କିଛି କହିବାର ଆବଶ୍ୟକତା ନଥାଏ ଆଜ୍ଞା। ଆପଣମାନେ ମଧ୍ୟ ତାଠାରେ ସମର୍ପଣ କରିଯାଆନ୍ତୁ, ତାକୁ ନିଜର କରିନିଅନ୍ତୁ। ଆପଣଙ୍କ ପାଖରେ କୌଣସି ଆବଶ୍ୟକତା ରହିବନି, ସିଏ ସବୁ ନିଜେ ଭିଆଇ ଦେବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଚିନ୍ତା ଓ ଆଶ୍ରୟ ଛାଡ଼ି ତାଙ୍କରି ଶରଣକୁ ଆସ, ସେ ତୁମକୁ ସମସ୍ତ ଦୁଃଖରୁ ମୁକ୍ତ କରିବେ। ହେ ମୋର ବନ୍ଧୁଗଣ, ପ୍ରିୟ ବନ୍ଧୁଜନ, ଦୟାକରି ଆପଣମାନେ କିଛି ଚିନ୍ତା କରନ୍ତୁନି। କୃଷ୍ଣ ଓ ସୁଦାମାଙ୍କର କାହାଣୀ ଆମକୁ ଏତିକି ଶିଖାଏ, ବନ୍ଧୁ ବାଛିବ ତ ଏମିତି ବନ୍ଧୁଟିଏ ଆଜିର ଦିନରେ ନିହାତି ବାଛନ୍ତୁ। ତମର ସବୁ ଦାୟିତ୍ୱକୁ ସେ ମୁଣ୍ଡେଇ ନେବେ, ସବୁ ଦୁଃଖ କଷ୍ଟକୁ ସେ ଲାଘବ କରିବେ। ସେଇଥିପାଇଁ ତ କୁହାଯାଇଛି, ସେ ହେଲେ ଗ୍ରହରୂପୀ ଜନାର୍ଦ୍ଦନ। ଜୀବନର ସମସ୍ତ ଦାୟିତ୍ୱ, ସମସ୍ତ କଷ୍ଟ, ସମସ୍ତ ଗ୍ରହ ପୀଡ଼ାକୁ ସେ ଲାଘବ କରିବେ। ତେଣୁକରି ମୋର ସମସ୍ତ ଜନସମାଜକୁ ଆଜିର ଦିନରେ ଅନୁରୋଧ, ଦୟାକରି ଏମିତି ଜଣେ ବନ୍ଧୁକୁ ଆପଣ ବାଛନ୍ତୁ, ଯିଏ ବନ୍ଧୁତ୍ୱ ରଜୁରେ ଆପଣଙ୍କୁ ସବୁଦିନ ପାଇଁ ବାନ୍ଧି ରଖିବେ, ଆପଣାର କରିନେବେ। ସେ ନିଶ୍ଚୟ ଆପଣଙ୍କୁ ଆପଣାର କରିନେବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ତ କୁହାଯାଇଛି, ଡର କାହାକୁ ମୋ ଭୟ କାହାକୁ, ଠାକୁର ଅଛନ୍ତି ମୋ ଚଉବାହାକୁ। ଆଜିର ଏହି ବନ୍ଧୁତ୍ୱ ଦିବସରେ ଏତିକି ମୋର ଆପଣମାନଙ୍କ ପାଖରେ ବିନତି, ଏତିକି ମୋର ଆପଣଙ୍କ ପାଖରେ ମିନତି। ଦୟାକରି ସେହିଭଳି ଜଣେ ବନ୍ଧୁଙ୍କୁ ଆପଣ ନିଶ୍ଚୟ ବାଛନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
জয় শ্রীকৃষ্ণ।